କୋଭିଡ୍ ଯୁଦ୍ଧ ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକର 23ଟି ପଞ୍ଚାୟତରେ ଯୁଦ୍ଧକାଳୀନ ଭିତ୍ତିରେ ଖୋଲାଯାଇଥିବା ଅସ୍ଥାୟୀ ମେଡିକାଲ ସେବା କେନ୍ଦ୍ରମାନ ବନ୍ଦ ହୋଇଯିବା ପରେ ସେ ପାଇଁ ବାକିଆ ବିଲ୍ ପୈଠ ଦାବିରେ ସରପଞ୍ଚମାନେ ଏକତ୍ରିତ ହୋଇ ଭଣ୍ଡାରୀପୋଖରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଭଣ୍ଡାରୀପୋଖରୀ ବ୍ଲକର 23ଟି ପଞ୍ଚାୟତରେ କୋଭିଡ୍ ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍କାଳୀନ ନିର୍ଦ୍ଦେଶାବଳୀ ଅନୁଯାୟୀ TCM ବା ଅସ୍ଥାୟୀ ମେଡିକାଲ କେନ୍ଦ୍ରମାନ ପ୍ରସ୍ତୁତ କରି ତାକୁ ପରିଚାଳନା କରି ଆସୁଥିବା ବେଳେ ପଞ୍ଚାୟତ ଗୁଡ଼ିକର ପାଇବାକୁ ଥିବା ବାକିଆ ବିଲ୍ ପୈଠ ଦାବି କରି ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବ୍ଲକ ସମ୍ମୁଖରେ ଶୁକ୍ରବାର ଧାରଣାରେ ବସିଥିଲେ। ପ୍ରକାଶ ଥାଉ କି ଗତ ଜୁନ୍ ମାସ 23 ତାରିଖରୁ ପଞ୍ଚାୟତ ସ୍ତରରେ ସମସ୍ତ TMC ବନ୍ଦ କରିଦିଆଯାଇଛି। ପଞ୍ଚାୟତ ପକ୍ଷରୁ TMC ର ପ୍ରସ୍ତୁତି ଓ ପରିଚାଳନା ବାବଦକୁ ଖର୍ଚ୍ଚ କରିଥିବା ପ୍ରାପ୍ତ ନଥିବା ବାକିଆ ଅର୍ଥ ପାଇଁ ବ୍ଲକରେ ବିଲ୍ ଗତ ଜୁନ୍ ମାସର ଶେଷ ସୁଦ୍ଧା ଦାଖଲ କରାଯାଇଥିଲେ ମଧ୍ୟ ବ୍ଲକ କର୍ତ୍ତୃପକ୍ଷ ଏ ଯାଏଁ ବିଲ୍ ପୈଠ କରିନଥିବାରୁ ସରପଞ୍ଚମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଚଳିତ ସେପ୍ଟେମ୍ବର 8 ତାରିଖ ଦିନ 7 ଦିନ ମଧ୍ୟରେ ବିଲ୍ ଅର୍ଥ ପୈଠ ପାଇଁ ବ୍ଲକ ପ୍ରଶାସନଙ୍କ ସରପଞ୍ଚମାନେ ମିଳିତ ଭାବେ ଜଣାଇବା ସହିତ ଅର୍ଥରାଶି ପୈଠ ନ ହେଲେ ଧାରଣାରେ ବସିବାକୁ ସୂଚାଇ ଦିଆଯାଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ଗତ 11 ତାରିଖରେ ସରପଞ୍ଚମାନଙ୍କ ଦାବି ସମ୍ପର୍କରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକୁ ଜଣାଇ ଦିଆଯାଇ ଏଥିନେଇ ତୁରନ୍ତ ପଦକ୍ଷେପ ନେବାକୁ ଅବଗତ କରାଯିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଶୁକ୍ରବାର ବିଜୟଶଙ୍କର ମହାନ୍ତି, ବିଜୟ କୁମାର ସ୍ୱାଇଁ, ଜଗବନ୍ଧୁ ଦାସ, ପ୍ରସନ୍ନ କୁମାର ସାହୁ, ମନୋଜ କୁମାର ନାୟକ, ସୁବାସ କାଣ୍ଡି, ବଦ୍ରିନାରାୟଣ ରାଉତ, ସରସଦା ସରପଞ୍ଚ ପ୍ରତିନିଧି ରାମଚନ୍ଦ୍ର ସେନାପତି, ରହଣିଆ ସରପଞ୍ଚ ପ୍ରତିନିଧି ବୀରେନ୍ଦ୍ର ନାୟକ, ମାଳଦା ସରପଞ୍ଚ ପ୍ରତିନିଧି ପ୍ରତ୍ୟୁଷ ସାମଲ ପ୍ରମୁଖ ସରପଞ୍ଚମାନେ ମିଳିତ ଭାବରେ ଧାରଣାରେ ବସିଥିଲେ। ବିଡ଼ୁଙ୍କ ତରଫରୁ ଆଗାମୀ 7 ଦିନ ମଧ୍ୟରେ ଅର୍ଥ ପୈଠର ପ୍ରତିଶ୍ରୁତି ପରେ ସରପଞ୍ଚମାନେ ଧାରଣାରେ ଉଠିଥିଲେ। ଭଦ୍ରକର ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ। ସାଇ ସତ୍ୟ ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢିବୁ ନୂଆ ଏକ କୋଣାରକ ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢିବୁ ନୂଆ ଏକ କୋଣାରକ ଦୁଃଖୀ ହେଉ ଅବା ହେଉ ଅସହାୟ ଦୁଃଖୀ ହେଉ ଅବା ହେଉ ଅସହାୟ ସଭିଙ୍କୁ କରିବୁ ଆମେ ଆପଣାର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍।